ଦେଖନ୍ତୁ, ଗତ 10-12 ବର୍ଷ ତଳେ ଯେଉଁ ବାଲୁକା ସ୍ତୂପ ଥିଲା, ବର୍ତ୍ତମାନ ସେ ଆଉ ନାହିଁ। ଯେଉଁ 13ରୁ 14 ସ୍କୋୟାର କିଲୋମିଟର ବାଲୁକା ସ୍ତୂପ, ତାହା ବର୍ତ୍ତମାନ ଲୀନ ହୋଇଗଲାଣି ବୋଲି କୁହାଯିବ। ଏଥିପାଇଁ ସରକାରଙ୍କର ଉଦାସୀନତା ସମ୍ପୂର୍ଣ୍ଣ ଭାବେ ଏଥିରେ ଦାୟୀ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ CRPC 170 ଥ୍ରୁଠୁ ଆରମ୍ଭ କରି IPC 370 ଆକ୍ଟରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି ଯେ ହେଉଛି ବାଲି ହେଉଛି ଏକ ମିନେରାଲ୍ସ, ଏହା ହେଉଛି ରାଜ୍ୟର ସମ୍ପତ୍ତି, ହେଉଛି ପବ୍ଲିକ୍ ପ୍ରପର୍ଟି। ପବ୍ଲିକ୍ ପ୍ରପର୍ଟିକୁ ଚୋରି କରୁଛି ଯିଏ ମଧ୍ୟ, ସେ ଏହା କ୍ରିମିନାଲ୍ ଅଫେନ୍ସ ଏବଂ ଏହା ସୁପ୍ରିମକୋର୍ଟ ବାଦରେ MMIC ଆକ୍ଟ, ମାନଙ୍କ ମିନେରାଲ୍ସ ମାଇନ୍ସ ଡେଭଲପମେଣ୍ଟ ଆକ୍ଟ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି। ଏବଂ ଦେଖନ୍ତୁ, 2019ରେ ଜିଲ୍ଲା ପ୍ରଶାସନ ଗୋଟେ ଗଠିତ ହୋଇଥିଲା ଏସବୁ ଜିନିଷ ଅଟକାଇବା ପାଇଁ, ବାଲି ଚୋରି ମାଫିଆମାନଙ୍କୁ ରୋକିବା ପାଇଁ। ସେଥିରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏଥର କାହିଁକି ଲାଗୁଛି ଯେ ନିଶ୍ଚିତ ନିଶ୍ଚିତ କୌଣସି ଉଚ୍ଚ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ମାଫିଆମାନଙ୍କ ଭିତରେ ସମ୍ପର୍କ ରହିଛି। ଓଏ ବିଲ୍ ସହିତ ସେମାନେ ତ ଏକରେ ଓଏ ବିଲ୍ ଆଣୁନାହାନ୍ତି, ପୋଲିସ ଜାଣନ୍ତରେ, ତହସିଲଦାରଙ୍କ ଜାଣନ୍ତରେ ଏସବୁ ହେଉଛି। ଲୋକ କମ୍ପ୍ଲେନ୍ କଲେ ବି, ଜନସାଧାରଣ କମ୍ପ୍ଲେନ୍ କଲେ ବି ତାକୁ କେହି ଅଣଦେଖା କରିଦେଉଛନ୍ତି। କାହିଁକି ନା ନିକଟ ଗଲା ବର୍ଷେ ତଳେ କୁମ୍ଭାରପଡ଼ା ଥାନାରେ 3ଟା ହାଇୱାରେ ମଙ୍ଗଳାପାଟରୁ ବାଲି ଆସୁଥିଲା, ଧରା ହେଇଥିଲା। 7ଟା ବେଳେ ଧରା ହେଲା, କିନ୍ତୁ 8:30-8:30 ଭିତରେ ସେ ବାଲି ଟ୍ରକ୍ ପଳେଇଲା। ତା'ର ସେଇ 1.5 ଘଣ୍ଟା ଭିତରେ କ'ଣ ୱେ ବିଲ୍ ତା'ର ଆସିଗଲା ନା? ୱେ ବିଲ୍ ଯଦି ପୂର୍ବରୁ ଥିଲା ସେ ଆଣିନଥିଲା। କଥା ସେଠି ପଡ଼ିନି, କଥା ପଡ଼ିଛି ଯେଉଁ ଏମାନେ ଯେଉଁ ଆମର ବାଲିଗା ଯେଉଁ ଆଣୁଛନ୍ତି ଜଙ୍ଗଲରୁ ତାଡ଼ିକିରି ବାଲୁଖଣ୍ଡ ଅଭୟାରଣ୍ୟ, ତ ତାଡ଼ି ପକେଇଲେ। ଏବେ ନଜର ପଡ଼ିଛି ବ୍ରହ୍ମଗିରି ଜଙ୍ଗଲରେ, ସେଠାରେ ତହସିଲଦାର, ସେଠାର ପୋଲିସ ଆଉ BDO ଏମାନଙ୍କ ଜାଣନ୍ତରେ ଏସବୁ ଚାଲିଛି। ତ ଏଙ୍କ ଜାଣନ୍ତରେ କିଛି ହେବନି, ତେଣୁ ଏମାନେ ଯେମିତି ସ୍ପେଶାଲ ସ୍କ୍ୱାଡ଼ କରାହେଇଥିଲା, ଏଙ୍କର ବାଲି ଟ୍ରକ୍ ଯେଉଁଠୁ ଆସୁଛି ବାଲି ଯଦି ୱେ ବିଲ୍ ନ ଦେଖୁଛନ୍ତି ତାହେଲେ ତାଙ୍କୁ ସିଜ୍ କରିକିରି ଲକ୍ଷାଧିକ ଟଙ୍କାର ଫାଇନ୍ ପକେଇଲେ ଯଦି ସେମାନେ ସୁଧୁରିବେ ସୁଧୁରିବେ, ନହେଲେ ମୁଁ ଭାବୁଛି ଏମାନଙ୍କ ଜାଣନ୍ତରେ ସବୁ ହେଉଛି। ଏମାନେ ଆଖି ବୁଝି ଦେଉଛନ୍ତି, କିଛି ହାତ ଗୁଞ୍ଜା ପାଇକିରି ବୋଧେ। ଆମେ ଦେଖୁଛି ନୂଆ SP ଜଏନ୍ କଲେ, ତେଣୁ ନିଶ୍ଚିତ ଭାବେ ଗୋଟେ ଅନୁରୋଧ ରହିବ କି ଏଇ ଡ୍ରାଇଭ୍କୁ ଜୋରଦାର କରିବା ପାଇଁ, କାରଣ ସବୁବେଳେ ଅଳ୍ପ ଦିନ ଡ୍ରାଇଭ୍ କଲେ ବର୍ଷ ତମାମ ଏଥିପାଇଁ ମଧ୍ୟ ପଦକ୍ଷେପ ନେବା ଦରକାର, ଆଇଏଏସ୍ ମାନେ ଇନ୍ଷ୍ଟ୍ରକ୍ସନ୍ ଦେବା ଦରକାର। ନାଇଁ, ନୂଆ SP ତ ଆଜି ଜଏନ୍ କଲେ, ତେଣୁ ସିଏ ତଥାପି ଆଗ ବୁଝିଦେବେ ସବୁ ଥାନାମାନଙ୍କରେ କ'ଣ କ'ଣ ଏଠି ସବୁ ଚାଲିଛି, ସିଏ ତା ଦେହରୁ ମନକୁ ଜାଣିଯିବେ କ'ଣ ଅଧିକା ଚାଲିଛି। ତା ଉପରେ ନିଶ୍ଚିନ୍ତ ମୋର ଆଶା ସିଏ କରିବେ ବୋଲି, ଡ୍ରାଇଭ୍ କରିବେ ବୋଲି, କାହିଁକି ନା ତାଙ୍କର ପୂର୍ବରୁ ଆମେ ଦେଖିଛେ ନବରଙ୍ଗପୁର ଭଳିଆ ଜାଗାରେ ଦେଖିଛେ, ଆଉ କଟକରେ ତାଙ୍କର କାର୍ଯ୍ୟକଳାପ ଆମେ ଦେଖିଛେ। ସେ ଯେଉଁ ଟାଇପ୍ର ସୁରୁଖୁରୁରେ କରିକି ଆସୁଛନ୍ତି, କଟକରେ ଯେମିତି ଦମନ କଲେ ଅପରାଧୀଙ୍କୁ, ସେମିତି ଆମର ଆଶା ଅଛି ସିଏ ବୋଧେ ଏଇ 2ଟା ଆମର ପୁରୀରେ ଯେମିତି ଅପରାଧ ଆଉ ବାଲି ଚୋରା ଚାଲାଣ ଦାଦାବଟି, ଇଏ 3ଟା ଉପରେ ଫୋକସ୍ କରିବେ ବୋଲି ମୋର ଆଶା, ପୁରୀ ଜନସାଧାରଣ ବି ଆଶା ରଖିଛି। ସମୟ ଲାଗିବ ତାକୁ ଅନୁଧ୍ୟାନ କରିବା, ତାକୁ ଯାଇକିରି ଅତି ପାର୍ଶ୍ୱରୁ ଦେଖିବା ପାଇଁ। ମୋତେ ଟିକିଏ ଆପଣମାନେ ସମୟ ଦିଅନ୍ତୁ, ଆହୁରି ସୁଯୋଗ ମିଳିବ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତାପରେ ମୁଁ କିଛି ଏହା ଉପରେ ମନ୍ତବ୍ୟ ରଖିଥାଏ। ଦିନ ପ୍ରତ୍ୟେକ ଅଫିସରକୁ ଆହ୍ୱାନ କରିବୁ, ସଚେତନ କରିବୁ ଯେ ଗ୍ରିଭାନ୍ସ ଇମିଡ଼ିଏଟଲି, ଗ୍ରିଭାନ୍ସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ହିଁ ଆମର ମୂଳ ଅବଜେକ୍ଟିଭ। ସେଇଟା ଯଦି କେଉଁ ଲେଭେଲରେ ସେଟାର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ।